अच्छा अर्णव ଆଜ୍ଞା ଏବେ ତ ଯେ ଆମେରିକାର ଇଲେକ୍ସନ ଗଲା ତ ଟ୍ରମ୍ପ ତ ଜିତିଲା ଜାଣିଥିବୁ ହଁ ତ କ'ଣ ତୋର ମତ କ'ଣ ଟ୍ରମ୍ପ ଟ୍ରମ୍ପ ଜିତିଥିଲା ଭଲ ମାନେ ଦୁନିଆ ପାଇଁ ଭଲ କି ଖରାପ କ'ଣ ହେବେ ଏବେ ହେବ ସାର୍ ଦେଖନ୍ତୁ ଦୁନିଆ ଆପଣ ମୋ ସାହି ଘରେ ବା ମୋ ପଡ଼ିଶା ଘରେ ଛୁଆ ଜନ୍ମ ହେଲା କି କ'ଣ ହେଲା ଯାହା ବି କିଛି ଯଦି ହେଲା ସେଇଥିରେ ତ ମୁଁ ଖୁସି ହେବି ଏକା ବୁଝିପାରିଲେ କି ସେମିତିଆ ଗୋଟେ ଦେଶରେ ଜିତିଲା ଯିଏ ଜିତିଲା ତା ପାଇଁ ବି ଆମେ ଖୁସି ବଟ୍ ଏଇ ବର୍ଷ ଆମେରିକା ଇଲେକ୍ସନଟା ୱାଜ୍ କ୍ୱାଇଟ୍ ଇଣ୍ଟରେଷ୍ଟିଂ ବିକଜ ବାଇଡେନ୍ ଥିଲା ବାଇଡେନ୍ ମଝିରୁ ହଟିଗଲା କମଲା ହାରିସ୍ ମୁଁ ତ ଏବେ ଗୋଟେ ମିମ୍ ପଢ଼ୁଥିଲି କମଳାର ନାଁରେ ହାରିସ୍ ଅଛି ତ ସେ କେମିତି ଜିତିସ୍ ବୁଝିପାରିଲେ କି ନା ତ ଇନ୍ କ'ଣ ବଟ୍ ହଁ ଟ୍ରମ୍ପ ଜିତିଲା ତ ମୁଁ ଏବେ ଦେଖିବି ଟ୍ରମ୍ପ ଯେଉଁ ଜିତିଲା ମୋ ଦେଶ ପାଇଁ କ'ଣ ଦେଖନ୍ତୁ ମେ ବି ଦେୟାର ଇଜ୍ ସମ୍ ସେଦିନ ଆମେ କଥା ହେଉଥିଲୁ ଆଶୀର୍ବାଦ କହୁଥିଲା ଯେ ଇକୋନୋମିକାଲି ମେ ବି ଏତେ ହେଲ୍ପଫୁଲ୍ ହେଇନପାରେ ଟ୍ରମ୍ପ ବଟ୍ ଜିଓ ପଲିଟିକାଲି ଇଣ୍ଡିଆକୁ ବହୁତ ସପୋର୍ଟ କରିବ ଯାହା ତାର ଟ୍ରାକ୍ ରେକର୍ଡ କହୁଛି ବୁଝିପାରିଲେ କି ବାଇଡେନ୍ ଆଉ କମଲା ହାରିସ୍ ଟାଇମ୍ରେ ଖାଲିସ୍ତାନ ଇସ୍ୟୁ ଉଠିଲା କାନାଡ଼ା ଇସ୍ୟୁ ଆସିଲା ବହୁତ ଗୁଡ଼ା ୱାର୍ ହେଲା ସେ ଟାଇମ୍ରେ ଆମେରିକାର ଯେଉଁ ଗୋଟେ ମାନେ ନେଟିଭ୍ ଆମେରିକାନ୍ସ ଯେଉଁ ଆଟିଟ୍ୟୁଡ୍ ସେଇଟା ଦେଖିବାକୁ ମିଳିଲା ବଟ୍ ଟ୍ରମ୍ପର ସେ ଏଗ୍ରେସିଭନେସ୍ ଅଛି ତ ଯେଉଁଟା ଆମେରିକାକୁ ଲୋକ ଭାବନ୍ତି ସେଇଟା ଆମେ ଲାଷ୍ଟ 4 ଇୟର୍ସରେ ଦେଖେଇ ପାରିଲେନି ତ ଆମେରିକା ବାଲାଙ୍କ ପାଇଁ ଯଦି କହିବି ସେ ଦୃଷ୍ଟିରୁ ମାନେ ଟ୍ରମ୍ପ ଠିକ୍ ଅଛି ଆମ ଦୃଷ୍ଟିରୁ ଜିଓ ପଲିଟିକାଲି ୱି ମେ ବି ବେନିଫିସିଆଲ ଆମର ଆସିପାରେ ଆଉ ଇକୋନୋମିକାଲି କହିହେବନି ବଟ୍ ଜିଓ ପଲିଟିକାଲି ଆଉ ବହୁତ ଗୁଡ଼ା ଗ୍ଲୋବାଲ୍ ଇସ୍ୟୁଜକୁ ନେଇକି ଇଣ୍ଡିଆ ପ୍ରଫିଟେବୁଲ୍ ରହିପାରେ ବିକଜ ଅଫ୍ ଟ୍ରମ୍ପ and this is purely assumption, nothing else.